तो चलिए शुरू करते हैं। समझ रहे हो समझ रहे हो आप समझ रहे हो तो भाई हम चढ़ाई कॉलेज पाखे बाबा कॉलेज पाखे आसी पहुंची जाइଛୁ କିନ୍ତୁ ପଟ୍ଟାମୁଣ୍ଡେଇ ଯିବା ପାଇଁ ରାସ୍ତା ପାଉନୁ। ଦିଟା ବାଟ ଥିଲା, ଗୋଟେ ସେପଟ ରାସ୍ତା ଗୋଟେ ଏପଟ ରାସ୍ତା ଆମେ ଜାଣିପାରୁନୁ। ସେଠି ଗୋଟେ ମଉସା ଛିଡା ହେଇଛନ୍ତି, ତାଙ୍କୁ ଯାଇ ପଚାରିବା ଦେଖିବା ସେ କଣ କହୁଛନ୍ତି। तो चलिए शुरू करते हैं। ମଉସା ପଟ୍ଟାମୁଣ୍ଡେଇ ଯାଇହବ ଏପଟ ରୋଡ ରେ ସିଧା ବର୍ତ୍ତପଲ୍ଲ ଭାଇ ବି ଅଛି, ଘାଟ ପାରିବାକୁ ପଡିବ। ନା ଘାଟ ଫାଟ ପାଇନି ପୋଲ ପଡିବ, ଇଏ ଗୋଟେ ପୋଲ ପାସ କରିଯିବ ପୁରା ରୋଡ ଯିବୁ ତ କିଛି ପୋଲ ଫୋଲ ପଡିବ ମାନେ ନଈ ପାରି ପଡିବ, ଘାଟ ଫାଟ କିଛି ନାହିଁ। ଓସ୍ତ ପୋଲ ଦେଇକି ଯିବ। ଏଇ ରୋଡରେ ଯାଇ ହବ ତ? ହଁ ଏଇ ରୋଡ ଲାଗି ସିଆଡକୁ 50 ପଳେଇବେ। ପୁରା ଠିକ ଅଛି ଏଇ ରୋଡ ହଁ ପଟାମୁଣ୍ଡେଇ ପଟ୍ଟାମୁଣ୍ଡେଇ ପୁରା ଏଇ ରୋଡ ଲାଗିଛି। ହଁ 50 ପଳେଇବେ ତ ପୋଲ ଦେଇକି ପଳେଇବେ ଆଉ। ତ ଭାଇ ମଉସା ଜଣ କହିଦେଲେ, ଆମକୁ ରାସ୍ତା ବି ଦେଖେଇଥିଲେ। ଏବେ ଆମେ ସିଧା ଆମେ ଯିବୁ ସେପଟ। ଆମେ କହିଲେ ମଉସା ଜଣଙ୍କ ଆଗରେ ଦିଟା ପୋଲ ପଡିବ, ବର୍ତ୍ତ ପୋଲ, ସେଇପଟ ରୋଡ ଦେଇକି ଯିବାକୁ ପଡିବ। ଆଉ କହୁଛନ୍ତି ବାଟରେ ପଚାରି ପଳେଇବ। କଣ କହୁଛ? ମାରି ସରୁଛି ମାରି ଚଢି ପାରୁନି, ଜାଣିପାରୁନି।